ନମସ୍କାର ସାଙ୍ଗମାନେ, ଏସ୍ ଏସ୍ ସଙ୍ଗୀତ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ ସୁନ୍ଦର ବ୍ରେକଫାଷ୍ଟ। ତ ଆସନ୍ତୁ, ଡେରି ନକରି ପ୍ରସ୍ତୁତ କରିବା। ପ୍ରସ୍ତୁତ କରିବା ପାଇଁ ଆମେ 2 କପ୍ ଅଟା ନେଇଯିବା। ସ୍ୱାଦ ଅନୁସାରେ ଏଠି ଆମେ ଲୁଣ ପକାଇଦେବା। ଏବେ ଅଳ୍ପ କିଛି କଳା ଜିରା ପକାଇ ନେବା ଆଉ 4 ଚାମଚ ତେଲ ପକାଇଦେବା। ଆପଣମାନେ ବି ଯେତେବେଳେ ତିଆରି କରିବେ, ସବୁ ଜିନିଷକୁ ଏମିତି ମାପିକି ନେବେ। ଆପଣମାନେ ଫାଷ୍ଟ ଟାଇମ୍ ତିଆରି କରିଥିଲେ ବି ବହୁତ ଭଲରେ ହେବ। ତ ଆସନ୍ତୁ, ଏବେ ଆମେ ସବୁ ଜିନିଷ ପକାଇ ସାରିଲା ପରେ ସବୁ କିଛିକୁ ଭଲରେ ମିକ୍ସ କରିନେବା। ଭଲରେ ମିଶାଇ ଏମିତି ଘଷନ୍ତୁ। ଆପଣ ପାରିବେ ଯଦି ଦୁଇଟା ହାତରେ ଘଷିବେ। ଦୁଇଟା ହାତରେ ଘଷିଲେ ଭଲରେ ମିକ୍ସ ହେଇଯିବ। ଘଷି ସାରିବା ପରେ ଆମେ ମୁଠା କରି ଦେଖିବା। ଦେଖନ୍ତୁ, ଆମର କେତେ ସୁନ୍ଦର ମୁଠା ହେଇଯାଉଛି, ଭାଙ୍ଗୁ ନାହିଁ। ଏବେ ଆମେ ଅଟାରେ ଅଳ୍ପ ଅଳ୍ପ ପାଣି ଦେଇ ଅଟାକୁ ଭଲରେ ଦଳି ନେବା। କିଛି ସମୟ ଦଳିଲା ପରେ ଏବେ ଦେଖନ୍ତୁ, ଆମର ଅଟା କେତେ ସୁନ୍ଦର ଭାବରେ ଦଳି ହେଇ ଆସିଛି। ଏବେ ଆଉ ଅଳ୍ପ ସମୟ ପର୍ଯ୍ୟନ୍ତ ଏମିତି ଦଳି ନେବା। ଏବେ ଦେଖନ୍ତୁ, ଅଟା ଆମର ବହୁତ ଭଲ ଭାବରେ ଦଳି ହେଇ ଆସିଲାଣି। ଏବେ ଆମେ କିଛି ସମୟ ପର୍ଯ୍ୟନ୍ତ ଏହାକୁ ଏମିତି ଛାଡ଼ିଦେବା। ସେତିକି ଭିତରେ ଆମେ ମସଲା ତିଆରି କରିବା ଚାଲନ୍ତୁ। ଦେଖନ୍ତୁ, ମୁଁ ଆଳୁକୁ ଏଠି ସିଝେଇ ନେଇଛି। ଆପଣମାନେ ବି ଆଳୁକୁ ସିଝେଇ ଦେବେ। ଏବେ ଆମେ କଢ଼େଇ କିମ୍ବା ଏମିତି ଗୋଟେ ପାନରେ ଅଳ୍ପ ତେଲ ନେଇଯିବା। ପାନ ମଧୁରୀ ଓ ଜିରାକୁ ପକାଇଦେବା ଆଉ କାଟି ରଖିଥିବା ଲଙ୍କାକୁ ବି ପକାଇଦେବା। ଆପଣ ଚାହିଁଲେ ପିଆଜ ଦେଇପାରିବେ, କିନ୍ତୁ ମୁଁ ପିଆଜ ପକାଇ ନାହିଁ। ଏବେ କିଛି ସମୟ ପର୍ଯ୍ୟନ୍ତ ଏମିତି ୟାକୁ ଭାଜି ନେବା। କିଛି ସମୟ ପରେ ଆମେ ଆଳୁକୁ ଏମିତି ଖଣ୍ଡ ଖଣ୍ଡ କରି ପକାଇ ନେବା। ଏବେ 2 ମିନିଟ୍ ପର୍ଯ୍ୟନ୍ତ ଆଳୁକୁ ଏମିତି ଭଲରେ ଭାଜି ନେବା ଆଉ 2 ମିନିଟ୍ ପରେ ଆଳୁକୁ ଭଲରେ ଦଳିଦେବା। ଦେଖନ୍ତୁ, ଏମିତି ୟାକୁ ଭଲରେ ଦଳି ନେବା। ଆପଣମାନେ ବି ଏମିତି ଦଳି ନେବେ। ଆଳୁକୁ ଏମିତି ଭଲରେ ଦଳି ସାରିଲା ପରେ ଏବେ ଆମେ ଶୁଖିଲା ମସଲା ପକାଇଦେବା। ଅଳ୍ପ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ସବଜି ମସଲା ମୁଁ ପକାଇ ନେଇଛି ଓ ସ୍ୱାଦ ଅନୁସାରେ ଅଳ୍ପ ଲୁଣ ପକାଇ ଦେଇଛି। ଏବେ ଆମେ ମସଲାକୁ ଆଳୁ ସହିତ ଭଲରେ 2 ମିନିଟ୍ ପର୍ଯ୍ୟନ୍ତ ମିକ୍ସ କରିନେବା। ମିନିଟ୍ ପରେ ଦେଖନ୍ତୁ, ଆଳୁ ସହିତ ଆମର ମସଲା ବହୁତ ଭଲରେ ମିକ୍ସ ହେଇଯାଇଛି। ଏବେ ଆମେ ଅଳ୍ପ କିଛି ବେସନ ପକାଇଦେବା, ଯାହାଦ୍ୱାରା କି ଆଳୁର ପାଣି ଅଂଶଟି କଟିଯିବ। ଏବେ ଏହାକୁ ଆମେ ଓହ୍ଲାଇ ନେବା ଓ ଥଣ୍ଡା କରିବା ପାଇଁ ଅଳ୍ପ ସମୟ ଛାଡ଼ିଦେବା। ଥଣ୍ଡା ହେଇସାରିଲା ପରେ ଏମିତି ଛୋଟ ଛୋଟ ଗୋଲ କରିନେବା। ଦେଖନ୍ତୁ, ମୁଁ ସବୁ କେମିତି ଛୋଟ ଛୋଟ ଗୋଲ କରିନେଇଛି। ତ ଏବେ ଚାଲନ୍ତୁ, ଆମେ ଅଟାକୁ ଦେଖିବା। ଦେଖନ୍ତୁ, ଏବେ ଅଟା ଆମର ନା ବେଶୀ ନରମ ହେଇଛି ନା ବେଶୀ ଟାଣ ହେଇଛି। ତ ଆସନ୍ତୁ, ଏବେ ଆମେ ୟାକୁ ବଡ଼ ବଡ଼ ଏମିତି ଗୋଲ କରି ନେଇଯିବା। ଗୋଲ କରିସାରିଲା ପରେ ଆପଣମାନେ ହାତରେ କିମ୍ବା ବେଲଣା ବାଡ଼ିରେ ଟିକେ ଏମିତି ବେଲି ଦେବେ। ବେଲି ସାରିଲା ପରେ ଆମେ ଆଳୁ ମସଲାକୁ ଆଣି ଆ ଉପରେ ରଖିବା ଆଉ ଏମିତି ଭଲରେ କଭର୍ କରି ନେଇଯିବା। ଭଲରେ କଭର୍ କରିସାରିଲା ପରେ ୟାକୁ ଆମେ ହାତ ଉପରେ ରଖି ଏମିତି ସେପ୍ ଦେଇଦେବା। ଆପଣମାନେ ବି ଏମିତି ସେପ୍ ଦେଇଦେବେ। ତ ଆସନ୍ତୁ, ଏବେ ଆମେ କଢ଼େଇରେ କିଛି ତେଲ ନେଇଯିବା ଓ ତେଲ ଗରମ ହେଲା ପରେ ରଖିଥିବା କଚଡ଼ିକୁ ପକାଇଦେବା। ତେଲରେ କଚଡ଼ି ପକାଇବା ସମୟରେ ଆମେ ଗ୍ୟାସ୍କୁ ହାଇ ଫ୍ଲେମ୍ରେ ରଖିଥିବା ଓ ପକାଇ ସାରିଲା ପରେ ଗ୍ୟାସ୍କୁ ମିଡ଼ିୟମ୍ କରିଦେବା। ଏବେ ଦେଖିପାରୁଥିବେ, ଆମ କଚଡ଼ିର କଲର୍ ଅଳ୍ପ ଚେଞ୍ଜ ହେଇ ଆସିଲାଣି, ମାନେ ଅଳ୍ପ ଅଳ୍ପ ସିଝି ଆସିଲାଣି। ଆଉ 5 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଆମେ ଏମିତି ଛାଣି ନେବା ଓ 5 ମିନିଟ୍ ପରେ କାଢ଼ିଦେବା। ଦେଖିପାରୁଥିବେ, କେତେ ସୁନ୍ଦର ହେଇଛି ଆଉ ୟାକୁ ଦେଖିକି ହିଁ ଆପଣମାନେ ଜାଣିପାରୁଥିବେ ଯେ ଏଇଟା କେତେ ସୁନ୍ଦର ଲାଗୁଥିବ ବୋଲି। ଆସନ୍ତୁ, ଏବେ ଆମେ କଚଡ଼ି ସହିତ ଖାଇବା ପାଇଁ ଟମାଟୋ ଚଟଣି ତିଆରି କରିବା। ଟମାଟୋ ଚଟଣି ପାଇଁ ମୁଁ ତିନିଟି ଟମାଟୋକୁ ଦୁଇ ଫାଳ କରି ଏମିତି ଭାଜି ନେଲି। ଭାଜି ସାରିଲା ପରେ ଅଳ୍ପ ରସୁଣ ମଧ୍ୟ ପକାଇକି ଭାଜି ନେବା। ଥଣ୍ଡା ହେଇସାରିଲା ପରେ ଲଙ୍କା, ଲୁଣ ଓ ରସୁଣ ପକାଇ ଗ୍ରାଇଣ୍ଡ କରିନେବା। ଏବେ ଆମେ ଛୁଙ୍କ ପ୍ରସ୍ତୁତ କରିବା। ମୁଁ ତେଲରେ ଅଳ୍ପ ସୋରିଷ ପକାଇ ନେଇଛି ଓ କାଟି ରଖିଥିବା ଲଙ୍କା ଆଉ ଭୃସଙ୍ଗା ପତ୍ର ପକାଇ ନେଇଛି। ତାକୁ ଆମେ ଗ୍ରାଇଣ୍ଡ କରିଥିବା ଟମାଟୋ ଉପରେ ପକାଇ ନେବା ଓ ଭଲରେ ମିକ୍ସ କରିଦେବା। ଏବେ ଆପଣମାନେ ଗରମ ଗରମ କଚଡ଼ିକୁ ଟମାଟୋ ଚଟଣି ସହିତ ମଜା ନିଅନ୍ତୁ। ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍।